ନମସ୍କାର, ସ୍ୱାଗତ କରୁଛି ଓଆଇଆଇ ଟିଭି ନ୍ୟୁଜ୍ ଚ୍ୟାନେଲକୁ। ଗତ 21 ତାରିଖ ଦଶରଥପୁର ଥାନା ଅନ୍ତର୍ଗତ ବୃନ୍ଦାବନ ରାହାସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଘଟଣାସ୍ଥଳରୁ ଜାଣିବାକୁ ମିଳିଛି, ସୁଲୋଚନା ମଳିକ, ଯାହାଙ୍କର ସନ୍ଦେହଜନକ ଭାବେ ହଠାତ୍ ମୃତ୍ୟୁ ହୋଇଯାଇଛି। ତ ତାଙ୍କ ପରିବାର ଲୋକ କହିବା ଅନୁସାରେ, ତାଙ୍କୁ ବାହାଘରର 10 ବର୍ଷ ପରେ ମଧ୍ୟ ତାଙ୍କୁ ଯୌତୁକ ନିର୍ଯାତନାରେ ନିର୍ଯାତିତ କରାଯାଉଥିଲା। ଆହୁରି ମଧ୍ୟ ଜଣାପଡ଼ିଛି, ତାଙ୍କ ଶାଶୁଘର ଲୋକ ପ୍ରତ୍ୟେକ ଦିନ ମାଡ଼ପିଟ କରିବା ସହିତ ତାଙ୍କୁ ମାରିଦେବାର ଧମକ ମଧ୍ୟ ଦିଆଯାଉଥିଲା। ମୃତକଙ୍କ ବାପଘର ଲୋକ ପହଞ୍ଚିଲା ପରେ ସେ ଶବଟିକୁ ନେଇକି ପୋଡ଼ି ଦେଇଥିଲେ ତାଙ୍କ ଶାଶୁଘର ଲୋକ। ତ ଏନେଇ ସୁଲୋଚନା ଘର ଲୋକ ମଧ୍ୟ ଥାନାରେ ଏତଲା ଦେଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ଥାନାର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଶାଶୁଘର ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏନେଇ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା କି ସ୍ୱାମୀ ହରେକୃଷ୍ଣ ମଳିକ ଓ ଶାଶୁ ଶ୍ୱଶୁର ଓ ବିବାହିତ ନଣନ୍ଦ ଯୌତୁକ ନିର୍ଯାତନା ଦେଉଥିଲେ, ତାଙ୍କୁ ମାରି ମଧ୍ୟ ଦେଇଥିଲେ। ତଦନ୍ତରୁ ଜଣାପଡ଼ିଛି, ତାଙ୍କୁ ପିଟି ପିଟି ବିଷ ପିଆଇ ଦେଇ ମାରି ଦେଇଥିଲେ ଶାଶୁଘର ଲୋକ। ଚାଲନ୍ତୁ ଶୁଣିନେବା ସୁଲୋଚନା ଘର ଲୋକଙ୍କ ବୟାନ। ଆଉ ଆମ ଝିଅକୁ ବା ବାଡ଼େଇ ବାଡ଼େଇକି ମାରି ଦେଇଛନ୍ତି ବିଷ ଦେଇକିରି। ଝିଅ ନାଁ କ'ଣ? ଝିଅ ନାଁ ସୁଲୋଚନା ମଲ୍ଲିକ। ହଁ, ଯୋଉ କୋଉ ଥାନାରେ ଯାଉଛି ସେଟା? ଦଶରଥ। ହଉ ଠିକ୍। ଅସୁବିଧାଟା କ'ଣ ହେଇଛି? ଡିଏସ୍ପି ଅଫିସକି ଆସିଛନ୍ତି। ଆଉ ମାରି ଦେଇଛନ୍ତି, ଥାନା ବାଲା ଶୁଣୁନାହାନ୍ତି, ଥାନା ବାଲା ଶୁଣୁନାହାନ୍ତି। ତା ଶ୍ୱଶୁର ଧମକାଣ ଦେଇଥିଲା। ସିଏ ଆସିକି, ବଡ଼ ମା, ବଡ଼ ମା, ମୋତେ ଧମକଉଛନ୍ତି, ସବୁବେଳେ ମାରୁଛନ୍ତି। ବୁଢ଼ା କହୁଛି, ମୋ ଶ୍ୱଶୁର ବୁଢ଼ା କହୁଛି, ପେଟ୍ରୋଲ ପକେଇକି ଜାଳିଦେମି, ଥାନା ବାଲାକୁ ଟଙ୍କା ଦେଇଦେମି ଜମି ବିକିକି, ଥାନା ବାଲା ମୋର କ'ଣ ଛାଲିବ ପାରିବେ ତୁ ଦେଖିବୁ। ଆଉ ସେଇଆ ଚତି ଥିଲେ ମୋ ଝିଅକୁ ଆଜି 3 ଦିନ ହେଲା ମାରିକି ହଜମ କରିଦେଲେ, ଦେଖେଇ ଦେଲେ ନାହିଁ। ଲାଶ ପୋଡ଼ି ଦେଇଛନ୍ତି। ମୋ ଯାଆ ଦିଅର ଯାଇଥିଲେ ଦେଖିବା ନାଗି, ତାଙ୍କୁ ବିଦା କରିଦେଲେ। ସିଏ ତା ପୁଅ ଧିଏଁ ବିଦେଶରେ ଅଛନ୍ତି, ତାଙ୍କୁ ଜଣେଇଲେ ନାହିଁ। ମୋ ଯାଆ ଦିଅର ଆଇଛନ୍ତି ଥାନାକୁ ଦଶରଥପୁର। ସକାଳେ ତା ପୁଅ ନେଇକି ଯିବା ବେଳକୁ ସାନ ପୁଅ ଜାଳି ଦେଇ ସାରିଲେଣି। ଆମକୁ ଦେଖେଇଲେ ନାହିଁ ନା ପଚାରିଲେ ନାହିଁ। 10 ଥର ଆଇଛି। ଦିଅର ମାରିବୁ, ଦେଢ଼ଶୁର ମାରିବୁ, ଶ୍ୱଶୁର ମାରିବୁ। କଣ କରିବି? ପ୍ରତ୍ୟେକ ଦିନ ତାଙ୍କ ପରିବାର ଲୋକ ମାନସିକ ଓ ଯୌତୁକ ଭାବେ ନିର୍ଯାତନା ଦେଇ ଚାଲିଥିଲେ ଏବଂ ତାଙ୍କ ବାପଘର ମଧ୍ୟ କିଛି କହୁନଥିଲେ। ତ ଏନେଇ ଆମ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହାର ଦେଖିନେବା ଏବଂ ତାଙ୍କ ପରିବାର ଲୋକଙ୍କର କିଛି ବୟାନ ମଧ୍ୟ ଶୁଣି ନିଅନ୍ତୁ। ଆସିଥିଲେ। ସୁଲୋଚନା ମଲ୍ଲିକ ବାହା ଦେଇଥିଲି ବୃନ୍ଦାବନପୁରେ। ବୃନ୍ଦାବନପୁରେ ମୋ ଝିଅକୁ ବାହାଘର କରିଦେଇଥିଲି। ସେ ତାଙ୍କର 6ଟାରୁ ଝିଅ କ'ଣ ଖାଇ ଦେଇଛି କି ବିଷ ଦେଇ ଦେଇଛନ୍ତି, ମାରି ଦେଇଛନ୍ତି, ଆମେ ବି ଜାଣିନ।